ଖୁସି ପାଇଁ ମୋତେ ବଳାତ୍କାର କରନ୍ତି। ମୁଁ ବଳାତ୍କାର ହେଲେ ମୋତେ ବି ଭଲ ଲାଗେ। ହଁ ଆଜ୍ଞା, ଏ କଥାଟା ଆମେ କହୁନାହୁଁ, ଏଇ କଥାଟା ଜଣେ ପେଲା ଖାଇଥିବା ଝିଅ ଜଣକ କହୁଛନ୍ତି। ତାର କହିବା କଥାଟି ହେଲା, ସବୁଦିନ ସେ ଟୋକା ମୋତେ ବଳାତ୍କାର କରନ୍ତି ଆଉ ମୋତେ ବି ଖୁସି ମିଳେ, ଆଉ ସେ ଟୋକାକୁ ମଧ୍ୟ ଖୁସି ମିଳେ। ଏବେ କିନ୍ତୁ ମୋତେ ସେ ଟୋକା ଧୋକା ଦେଇଛନ୍ତି, କାହିଁକି ନା ମୋତେ ଏବେ ବାହା ହେବାକୁ ମନା କରୁଛନ୍ତି। ସେଥିପାଇଁ ଏବେ ମୁଁ ଥାନାରେ ଦ୍ୱାରସ୍ଥ ହେଇଛି। ଶୁଣୁନାହାନ୍ତି କ'ଣ କହୁଛନ୍ତି ଏ ଝିଅ। ମିତାଲି ବେହେରା। କ'ଣ କହିବେ, କ'ଣ ପାଇଁ ଆଜି ଥାନାକୁ ଆସିଛନ୍ତି? 5 ବର୍ଷ ହେଲା ମୋତେ ଗୋଟେ ପୁଅଟେ ମୋତେ ଲଭ୍ କରିକି ବଳାତ୍କାର ବେଳେ ଲଞ୍ଚ ଫଞ୍ଚ ନେଇକି ବଳାତ୍କାର କରନ୍ତି। ମୋତେ ନିଶା ହେଇକା ଦିଆଦି କରିକି ସବୁ ମାନେ ଜବ୍ ଜବରଦସ୍ତ କରନ୍ତି। ମୋର ଇଚ୍ଛା ନଥାଇକି ମୋତେ ମାନେ ଜବ୍ ଜବରଦସ୍ତ ମାନେ କରନ୍ତି। ମୁଁ ସେଥିପାଇଁ ଥାନାକୁ ଆସିଛି, ମୋତେ କିଛି ନ୍ୟାୟ ଦେବା ପାଇଁ। ଆଜି ଯେ ଥାନାକୁ ଆସୁନଥିଲେ, ଆଜି କ'ଣ ଥାନାକୁ ଆଇଲେ? ମୋତେ ମ୍ୟାରେଜ୍ ପାଇଁ କଥା ଦେଇଥିଲେ, କହିଲେ ମ୍ୟାରେଜ୍ କରିବେ ବୋଲି। ଯେମିତି କାମ ସରି ମାନେ ବଳାତ୍କାର ସରିଗଲା, ମନା କଲି, ମୋତେ କଥା ଦେଇ କହୁଛି ନା ମୁଁ ମ୍ୟାରେଜ୍ କରିବିନି। ସେଥିପାଇଁ ମୁଁ ଥାନାକୁ ଆସିଛି, ମୋତେ ନ୍ୟାୟ ଦରକାର, ମୋତେ ସିଏ ମ୍ୟାରେଜ୍ ଏମିତି ଝିଅମାନଙ୍କୁ ଆପଣ କ'ଣ କହିବେ, କମେଣ୍ଟ ବକ୍ସରେ ଲେଖି ନିଅନ୍ତୁ।